ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ହେଲ୍ଥକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିରେ ରହିଛି ସୋରିଷ ତେଲର ଉପକାରିତା ଏବଂ ଆୟୁର୍ବେଦିକ ଉପଚାରରେ ସୋରିଷ ତେଲର ବ୍ୟବହାର। ଏହିଭଳି ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସୋରିଷ ତେଲରେ ରହିଛି ଅନେକ ଔଷଧୀୟ ଗୁଣ। ଏହାକୁ ଗରମ କରି ଲଗାଇବା ଦ୍ୱାରା କେଶ ଝଡ଼ିବା ଏବଂ ରୁପି ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଗରମ ସୋରିଷ ତେଲ ମୁଣ୍ଡରେ ମାଲିସ କରିବା ଦ୍ୱାରା ଥଣ୍ଡା ଏବଂ ସାଇନସ୍ ଜନିତ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ସୋରିଷ ତେଲରେ କଞ୍ଚା ହଳଦୀ ମିଶାଇ ଲଗାଇବା ଦ୍ୱାରା ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଉପଶମ ମିଳିଥାଏ। ଶରୀରରେ କୌଣସି ସ୍ଥାନରେ ସ୍ପ୍ରେନ୍ ହୋଇଯାଇଥିଲେ ହଳଦୀ ଏବଂ ସୋରିଷ ତେଲ ଗରମ କରି ଲଗାଇବା ଦ୍ୱାରା ସଙ୍ଗେ ସଙ୍ଗେ ଉପଶମ ମିଳିଥାଏ। ସୋରିଷ ତେଲ ଭଳି ହଳଦୀର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଅଛି। ସ୍କ୍ରିନରେ ଆସୁଥିବା ଭିଡ଼ିଓଟିରେ କ୍ଲିକ୍ କରି ଆପଣ ହଳଦୀର ଉପକାରିତା ବିଷୟରେ ଅଧିକ ଜାଣିପାରିବେ। ହର୍ବାଲ ଟ୍ରିଟମେଣ୍ଟ ବା ଆୟୁର୍ବେଦିକ ଟ୍ରିଟମେଣ୍ଟରେ ସୋରିଷ ତେଲ ଏକ ଔଷଧି ରୂପେ ବ୍ୟବହାର କରାଯାଏ। ବଜାରରେ ଉପଲବ୍ଧ ହର୍ବାଲ ଅଏଲ ଏବଂ ଆୟୁର୍ବେଦିକ ଅଏଲର ମୁଖ୍ୟ ଉପାଦାନ ହେଉଛି ସୋରିଷ ତେଲ। ଏହା ଆପଣଙ୍କ କେଶକୁ ଘନ, ଲମ୍ବା ଏବଂ କଳା କରିଥାଏ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 2-3 ଥର ବ୍ୟବହାର କରିବା ଭିତରେ କେଶ ଖୁବ୍ ଶୀଘ୍ର ବଢିଯାଏ। ଯଦି ଏହା ବିଷୟରେ କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରଶ୍ନଟିକୁ ଲେଖିଦିଅନ୍ତୁ। ଦାନ୍ତ ମୂଳ ଏବଂ ମାଢିରେ ଯଦି କୌଣସି ଇନଫେକ୍ସନ ଥାଏ, ତେବେ ସୋରିଷ ତେଲ ଲଗାଇବା ଦ୍ୱାରା ଉପଶମ ମିଳିଥାଏ। ପ୍ରତ୍ୟହ ସୋରିଷ ତେଲ ଏବଂ ଲୁଣ ଦାନ୍ତରେ ଘଷିବା ଦ୍ୱାରା ଦାନ୍ତ ସଫା ଏବଂ ଧଳା ଦେଖାଯାଏ। ସେହିଭଳି ସୋରିଷ ତେଲ ଲଗାଇବା ଦ୍ୱାରା ସନ୍ ଟ୍ୟାନ୍ ଏବଂ କଳା ଦାଗ ଚାଲିଯାଏ। ଏହା ବ୍ୟତୀତ ସୋରିଷ ତେଲ ସନସ୍କ୍ରିନ୍ ଭଳି ମଧ୍ୟ କାମ କରିଥାଏ। ଆସ୍ମା ରୋଗୀଙ୍କ ପାଇଁ ସୋରିଷ ତେଲ ଅତ୍ୟନ୍ତ ଉପାଦେୟ ଅଟେ। ଏହା ଖାଇବା ଏବଂ ଲଗାଇବା ଦ୍ୱାରା କେତେକାଂଶରେ ଆସ୍ତମାରୁ ରକ୍ଷା ମିଳିଥାଏ। ଶରୀରରେ ହେଉଥିବା ର୍ୟାଶ୍, ଇନଫେକ୍ସନ ସୋରିଷ ତେଲ ଲଗାଇବା ଦ୍ୱାରା ସୁଫଳ ମିଳିଥାଏ। ନଖ ଏବଂ ପାଦରେ ହେଉଥିବା ଫଙ୍ଗାଲ ଇନଫେକ୍ସନ ସୋରିଷ ତେଲ ଲଗାଇବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ। ଗରମ ସୋରିଷ ତେଲ ଏବଂ ରସୁଣ ଲଗାଇବା ଦ୍ୱାରା ଥଣ୍ଡା ଏବଂ କଫରୁ ମଧ୍ୟ ରକ୍ଷା ମିଳିଥାଏ। ନେକ୍ସଟ ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ରହିଛି ଏକ ନୂଆ ଟପିକ୍ ଏବଂ କିଛି ନୂଆ ତଥ୍ୟ।